ଆସିଲା ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ନିର୍ବାଚନର ବୁଥ ବାହୁଡ଼ା ମତ। ମହାରାଷ୍ଟ୍ରରେ ମହାୟୁତି ସପକ୍ଷରେ ପୁଣି ଆସିପାରେ ଜନମତ। ଝାଡ଼ଖଣ୍ଡରେ ବିଜେପି ଏବଂ ଜେଏମ୍ଏମ୍ ମେଣ୍ଟ ମଧ୍ୟରେ କଡ଼ା ମୁକାବିଲା। ନଭେମ୍ବର 23ରେ ସ୍ପଷ୍ଟ ହେବ ପ୍ରକୃତରେ କାହାର ଫାରି ପଡ଼ିଲା। ଏକ୍ଜିଟ୍ ପୋଲ୍ କହୁଛି ୟୁପି ନିର୍ବାଚନରେ ଚାଲିବ ଯୋଗୀଙ୍କ ଜୋର। ବଟେଙ୍ଗେ ତ କଟେଙ୍ଗେ ସ୍ଲୋଗାନ ଦେଖାଇବ କି ଅସର। ନଭେମ୍ବର 23ରେ ଭୋଟ ଗଣତି ପୂର୍ବରୁ ସାମ୍ନାକୁ ଆସିଛି ମହାରାଷ୍ଟ୍ର ଏବଂ ଝାଡ଼ଖଣ୍ଡ ନିର୍ବାଚନର ବୁଥ ବାହୁଡ଼ା ମତ ବା ଏକ୍ଜିଟ୍ ପୋଲ୍ ରିପୋର୍ଟ। ଏକ୍ଜିଟ୍ ପୋଲ୍ ଅନୁଯାୟୀ ମହାରାଷ୍ଟ୍ର ମହାସଂଗ୍ରାମରେ ଏଥର ପୁଣି ମହାୟୁତି ସରକାର। ବିଭିନ୍ନ ଏଜେନ୍ସି ପକ୍ଷରୁ ସଂଗ୍ରହ କରାଯାଇଥିବା ବୁଥ ବାହୁଡ଼ା ମତ ଅନୁଯାୟୀ ମହାରାଷ୍ଟ୍ରରେ ବିଜେପି ଏବଂ ସହଯୋଗୀ କରିବେ ମ୍ୟାଜିକ୍ ନମ୍ବର 5। ମାଟ୍ରିକ୍ସ ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ଅନୁଯାୟୀ ମହାରାଷ୍ଟ୍ରର ମୋଟ 288 ଆସନ ମଧ୍ୟରୁ ମହାୟୁତି 150-170, ମହାବିକାଶ ଅଗାଡ଼ି 110-130 ଏବଂ ଅନ୍ୟାନ୍ୟ ଦଳ 8-10 ଆସନ ଅକ୍ତିଆର କରିପାରନ୍ତି। ପିଏମ୍ଆର୍କ୍ୟୁର ବୁଥ ବାହୁଡ଼ା ମତ କହୁଛି ମହାୟୁତି 137-157, ମହାବିକାଶ ଅଘାଡ଼ି 126-146 ଏବଂ ଅନ୍ୟାନ୍ୟ ଦଳ 2-8 ଆସନ ହାସଲ କରିପାରନ୍ତି। ସେହିପରି ଚାଣକ୍ୟର ଏକ୍ଜିଟ୍ ପୋଲ୍ ଅନୁଯାୟୀ ମହାୟୁତି 152-160, ମହାବିକାଶ ଅଘାଡ଼ି 130-138 ଏବଂ ଅନ୍ୟାନ୍ୟ ଦଳ 0-2 ଆସନ ଜିତିପାରନ୍ତି। ପିପିଲ୍ ପୋଲ୍ସର ଆକଳନ କହୁଛି ମହାରାଷ୍ଟ୍ରରେ ମହାୟୁତି 175-195, ମହାବିକାଶ ଅଘାଡ଼ି 85-112 ଏବଂ ଅନ୍ୟାନ୍ୟ ଦଳ 7-12 ଆସନରେ ବାଜି ମାରିବ। ପୋଲ୍ ଡାଇରୀରୁ ପୂର୍ବାନୁମାନ କହୁଛି ମହାୟୁତି 122-186, ମହାବିକାଶ ଅଗାଡ଼ି 69-121 ଏବଂ ଅନ୍ୟାନ୍ୟ ଦଳ 12-29 ଜିତିପାରନ୍ତି। ଇଲେକ୍ଟୋରାଲ୍ ଏଜ୍ର ଏକ୍ଜିଟ୍ ପୋଲ୍ ଅନୁଯାୟୀ ମହାୟୁତି 118, ମହାବିକାଶ ଅଗାଡ଼ି 150 ଏବଂ ଅନ୍ୟାନ୍ୟ ଦଳ 20 ଆସନ ବାଜି ମାରିବେ। ଏସ୍ଏସ୍ର ଆକଳନ କହୁଛି ମହାୟୁତି 127-135, ମହାବିକାଶ ଅଗାଡ଼ି 147-155 ଏବଂ ଅନ୍ୟାନ୍ୟ ଦଳ ସପକ୍ଷରେ 10-13 ଆସନ ଯାଇପାରେ। ମହାରାଷ୍ଟ୍ରକୁ ନେଇ କରାଯାଇଥିବା ପୋଲ୍ ଅଫ୍ ଦି ପୋଲ୍ସ କହୁଛି ମହାୟୁତି 146, ମହାବିକାଶ ଅଗାଡ଼ି 130 ଏବଂ ଅନ୍ୟାନ୍ୟ ଦଳ 12 ଆସନ ଜିତିପାରନ୍ତି। ଏହି ଆକଳନକୁ ନେଇ ମହାୟୁତି ଉତ୍ସାହିତ ଥିବାବେଳେ ମହାବିକାଶ ଅଗାଡ଼ି ନେତା ପୂର୍ବ ଏକ୍ଜିଟ୍ ପୋଲ୍ଗୁଡ଼ିକର ବିଫଳତା କଥା ଦର୍ଶାଇ ଏହି ପୂର୍ବାନୁମାନକୁ କରିଛନ୍ତି ଖାରଜ। ମୁଝେ ଏସା ଲଗତା ହେ କି ଜବ୍ ଜବ୍ ଭୋଟିଂ ପରସେଣ୍ଟେଜ୍ ବଢ଼ତା ହେ ତ ବିଜେପି କୁ ହି ଉସକା ଫାଇଦା ହୋତା ହେ। ତ ମେ ଏସା ମାନତା ହୁ କି ନିଶ୍ଚିତ ରୂପ ସେ ୟେ ଜୋ ବଢ଼ା ହୁଆ ଭୋଟିଂ ପରସେଣ୍ଟେଜ୍ ହେ ୟେ ବିଜେପି ଔର ହମାରେ ଆଲାଏନ୍ସ କେ ଲିଏ ମହାୟୁତି କେ ଲିଏ ୟେ ଫାଇଦା ହମକୁ ଦେଗା ଔର ଇସକା ଫାଇଦା ହମକୁ ହୋଗା। ଆପନେ ଦେଖା କି ଲୋକସଭା କେ ଚୁନାଓ ମେ कोई कह रहा था 300 पार 400 पार 350 बीजेपी आएगी और बीजेपी 240 पे रुक गई। तो एग्जिट पोल पर कितना विश्वास करना है नहीं करना है तो जनता के विवेक बुद्धि पर हम छोड़ते हैं, लेकिन महाराष्ट्र में एक बात तय हो चुका है कि महाविकास आघाड़ी की पूर्ण बहुमत की सरकार आ रही है। सेपटे झारखंड विधानसभा निर्वाचन को नहीं भी आसीछि एग्जिट पोल तेबे एठारे महाराष्ट्र पर एकतरफा फलाफल हेबो नाही। दुई मेंटो मध्ये कड़ा टक्कर हेउथिबा पूर्वानुमान करा जायछि। ମାଟ୍ରିକ୍ସର ଆକଳନ କହୁଛି ଝାଡ଼ଖଣ୍ଡରେ ମୋଟ 81 ଆସନ ମଧ୍ୟରୁ ବିଜେପି ଏବଂ ସହଯୋଗୀ 42-48 ଆସନ ଜିତିପାରନ୍ତି, ଆଉ ଜେଏମ୍ଏମ୍ ଏବଂ ସହଯୋଗୀଙ୍କ ସପକ୍ଷରେ ଯାଇପାରେ 25-30 ଆସନ। ଅନ୍ୟାନ୍ୟ ଦଳ ସପକ୍ଷରେ ଗୋଟିଏରୁ 4 ଆସନ ଯିବା ନେଇ ପୂର୍ବାନୁମାନ କରିଛି ମାଟ୍ରିକ୍ସ। ଚାଣକ୍ୟ ଷ୍ଟ୍ରାଟେଜିସ୍ର ଏକ୍ଜିଟ୍ ପୋଲ୍ ଅନୁଯାୟୀ ବିଜେପି 45-50, ଜେଏମ୍ଏମ୍ 35-38 ଏବଂ ଅନ୍ୟାନ୍ୟ ଦଳ 3-5 ଆସନ ଜିତିପାରନ୍ତି। ତେବେ ଆକ୍ସିସ୍ ମାଇ ଇଣ୍ଡିଆ ଏମାନଙ୍କଠାରୁ ଓଲଟା ପୂର୍ବାନୁମାନ କରିଛି। ଏହାର ଏକ୍ଜିଟ୍ ପୋଲ୍ କହୁଛି ବିଜେପି ମାତ୍ର 25, ଜେଏମ୍ଏମ୍ 53 ଏବଂ ଅନ୍ୟାନ୍ୟ ଦଳ 3 ଆସନ ଜିତିପାରନ୍ତି। ଝାଡ଼ଖଣ୍ଡର ପୋଲ୍ ଅଫ୍ ଦ ପୋଲ୍ସ ଅନୁଯାୟୀ ବିଜେପି 39, ଜେଏମ୍ଏମ୍ ବି ସମାନ 39 ଏବଂ ଅନ୍ୟାନ୍ୟ ଦଳ 3 ଆସନରେ ବିଜୟ ହାସଲ କରିପାରନ୍ତି। ତେବେ ଉଭୟ ମେଣ୍ଟ ନିଜ ନିଜ ବିଜୟ ନେଇ କରିଛନ୍ତି ଦାବି। ଆଦିବାସୀ ମହାକମୂଳବାସୀ ଆଦି ପରିବର୍ତ୍ତନ ଜରୁରୀ ଯେ ବର୍ତ୍ତମାନ ସରକାର ଓ ଲୋକକୁ ଛାୟା ଦେଖା ଇସିଲେ ଇଏ ବହୁତ ବଡ଼ उसके साथ भ्रष्टाचार चरम सीमा पर भारत का चुका बहाली रोक दिया, बेरोजगार निराश हो गया, विद्यार्थी निराश में है, इसीलिए ये परिवर्तन सुनिश्चित है। एग्जिट पोल है, एग्जैक्ट पोल जो होगा, जो परिणाम आएंगे वो चौंकाने वाले होंगे, एकतरफा होंगे। मैं दावा करता हूं कि कम से कम 55+ में हम लोग जाएंगे। अरे लोगों का उत्साह देखिए, महिलाओं की कतार देखिए, वोट की जो बढ़ोतरी हुई, परसेंटेज जो बढ़ा वो देखिए। आपके पास कोई मुद्दा नहीं था, हमारे पास मुद्दों की भरमार थी। उत्तर प्रदेश में 9 विधानसभा आसन में बुधवार अनुष्ठित हुई उपनिर्वाचन।
2027 विधानसभा निर्वाचन पूर्वरु एहाकु सेमीफाइनल कहुचि। एहि नौटी आसनकु नै होइथिबा एक्जिट पोल रे बीजेपी बाजीमात करथिबा कहुचि। जेबीसी रो एक्जिट पोल अनुजाई यूपी रो नौटी आसन मध्यरु बीजेपी 6 एवं एसपी 3टि आसन जीति पारंती। सेहिपरि माट्रिक्स रो एक्जिट पोल कहुचि बीजेपी 7 एवं एसपी 2टि जीति पारंती। जदि एक्जाक्ट पोल रे एही फलाफल देखिबा को मिलुछि ताले धरि नेबा को पड़िबो मुख्यमंत्री योगी आदित्यनाथ को कटेंगे तो बटेंगे स्लोगन काम देछि। उत्तर प्रदेश की जो 9 सीटों पे चुनाव है, हम यह विश्वास के साथ कह सकते हैं कि मतदान के बाद जो जानकारियां मिली हैं सभी कयासों से कहीं आगे जाते हुए अभूतपूर्व ढंग से निर्णायक जनादेश इन उपचुनावों में भारतीय जनता पार्टी के पक्ष में आने जा रहा है। तबे सबु दाबी एवं आकलन नवंबर 23 रे हेबाकु थिबा वोट गणति रे केते दूर हेउची प्रतिफलन ताहाकु रहिला अपेक्षा। से पर्यंत ईवीएम रे सील रहिबा प्रार्थीक भाग्य। ब्यूरो रिपोर्ट, अर्गस न्यूज। जदि आपणको आम भिडियोटी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।